ନୂଆ ଡ୍ରେସ୍ ପିନ୍ଧି ସଜବାଜ ହେଇ ଆଜି ମୁଁ ବହୁତ ଫୁଲେଇ ହେଉଥିଲି, କାହିଁକି ନା ଆଜି ମୋର ଜନ୍ମଦିନ ଥିଲା ଆଉ ମୁଁ ଥିଲି ବାବାଙ୍କ ଧାମ ଶିରିଡ଼ିରେ। ସକାଳୁ ବାବାଙ୍କୁ ଦର୍ଶନ ସରିଲା ପରେ ଆମେ ନାସିକ ବାହାରି ଯାଇଥିଲୁ ଆଉ ସେଠାରେ ପହଞ୍ଚି ମୁକ୍ତିଧାମ ଦର୍ଶନ କରିଥିଲୁ। ଜନ୍ମଦିନ ତ ମୋର ଥିଲା, ହେଲେ ଛୋଟ ଛୁଆ ମା ହେଇଯାଇଥିଲେ। 10 ଟଙ୍କାର ଚକୋଲେଟ କିଣୁଥିଲେ, ବାପା 50 ଟଙ୍କା ଧରେଇ ଦେବାରୁ ସବୁତକ ଚକୋଲେଟ କିଣିନେଲେ। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗରେ। ମୁଁ ତ ମୋର ଚନ୍ଦନ ଲଗେଇଦେଲି ଆଉ ସମସ୍ତଙ୍କୁ ବାଧ୍ୟ କରିକି ଚନ୍ଦନ ଟିକା ଲଗେଇବା ପାଇଁ କହିଲି। ଏଥର ଜନ୍ମଦିନଟା ମୋ ପାଇଁ ବହୁତ ଖାସ୍ ଥିଲା, କାହିଁକି ନା ମୋର ପରିବାର ଲୋକଙ୍କ ସହିତ ମତେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାର ସୌଭାଗ୍ୟ ମିଳିଥିଲା। ସେଠାରେ ଦର୍ଶନ ସରିଲା ପରେ ଆମେ ଯାଇ ପହଞ୍ଚିଥିଲୁ ପଞ୍ଚବଟୀରେ। ତା ଭିତରେ ଥିବା ସମସ୍ତ ମନ୍ଦିର ଦର୍ଶନ କରିସାରିଲା ପରେ ଶେଷରେ ଆମେ ଯାଇ ପହଞ୍ଚିଥିଲୁ ରାମକୁଣ୍ଡରେ। ସନ୍ଧ୍ୟାବେଳେ ସ୍ୱାମୀ ମୋ ପାଇଁ ବର୍ଥଡେ କେକ୍ ଟିଏ ଆଣିଥିଲେ। ମୋ ପରିବାର ସହିତ ମିଶି ସେ କେକ୍ ଟିକୁ କାଟି ଦିନଟି ମୋର କଟିଥିଲା ହସ ଖୁସିରେ। ଆଉ ଯୋଉମାନେ ବି ମୋ ଚ୍ୟାନେଲକୁ ଆଗରୁ ଦେଖୁଛନ୍ତି କିମ୍ବା ମୋ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ ଆପଣଙ୍କ ନିଜ ଇଚ୍ଛାରେ।